ଜଣ ଥିଲେ ମଧ୍ୟ ମୁଁ ମୋ କର୍ତ୍ତବ୍ୟଟା ମୁଁ କରିଥାନ୍ତି। ସତରେ ହଁ ମୁଁ ତୁମ ରୂପ ଚପଣକୁ ଦେଖି ମୋ ମନଟା କଣ କହୁଛି ଜାଣିଛ? କଣ କହୁଛି? କହିବି କହିବ କଣ କହୁଛି? ଆଲେ କୁହ ନା। ଏ ହଁ ମୁଁ ତୁମକୁ ଦେଖିଲା ପରେ ନା ଆଚ୍ଛା ମନେ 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 ଭଲ ପାଇ ସାରିଛି। ମମତା ନରେ ଉରୁଚି କେରି ଫୁଲ
Thank you.
କଞ୍ଚା କଞ୍ଚା ପନିପରିବା ମୋତେ କଞ୍ଚା କଞ୍ଚା ଚୋବେଇ ଯିବ। ମମତା ଟିକେ ବୁଝିବା ପାଇଁ ଚେଷ୍ଟା କରନା, ସେପଟେ ମୋ ବାପା ମୋତେ ଅପେକ୍ଷା କରି ବସିଥିବେ, ସମୟ ଉଚ୍ଚର ହେବାକୁ ବସିଲାଣି, ମୋତେ ଯିବା ପାଇଁ ଦିଅ। ହଁ ଚାଲିଯିବି। କଣ ହେଲା? ସତରେ ଚାଲିଛି ତୁ? ନାଇଁ ଦୌଡ଼ି ଦୌଡ଼ି ଯିବି। ଭଗବାନ ମୁଁ ଭଲ ପାଇପାରିବି।